ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ନୂତନ ଭିଡ଼ିଓରେ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଚିଲିକା ହ୍ରଦ ଭାରତର ଓଡ଼ିଶା ରାଜ୍ୟର ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାକୁ ଲାଗିକରି ଅଛି, ଯାହା ରାଜ୍ୟର ପ୍ରାକୃତିକ ଓ ସାଂସ୍କୃତିକ ଏକ ଅଂଶ ବୋଲି କୁହାଯାଏ। ଏହି ହ୍ରଦଟି ଆକାରରେ 1200 କିଲୋମିଟର ଯାଏଁ ବିସ୍ତୃତ ଏବଂ ଏହା ଭାରତର ସବୁଠାରୁ ବଡ଼ ନିର୍ଭରଶୀଳ ପାଣିର ହ୍ରଦ ଭାବେ ପରିଚିତ। ସାଙ୍ଗମାନେ, ଏଠାରେ ପ୍ରକୃତିର ସୃଷ୍ଟିର ଅନେକ ଅଦ୍ଭୁତୀୟ ଦୃଶ୍ୟ ଦେଖିବାକୁ ମିଳେ, ଯେମିତିକି ପ୍ରତିବର୍ଷ ବହୁତ ଦୂର ଦୂର ଦେଶରୁ ପକ୍ଷୀମାନେ ଏଠାକୁ ଉଡ଼ି ଆସନ୍ତି। ମୁଖ୍ୟତଃ ସାଇବେରିଆ, ମଙ୍ଗୋଲିଆ ଓ ରୁଷିଆ ପରି ଅନେକ ଦେଶ ପକ୍ଷୀମାନେ ଶୀତ ଋତୁରେ ଏଠିକି ଆସିଥାନ୍ତି ଏବଂ ଚିଲିକା ହ୍ରଦରେ ମୁଖ୍ୟତଃ ଇରାବତୀ ଡଲଫିନ୍ ବହୁତ ମାତ୍ରାରେ ଦେଖିବାକୁ ମିଳେ। ସାଙ୍ଗମାନେ, ଏହା ସହ ଚିଲିକା ହ୍ରଦରେ 22ଟି ଦ୍ୱୀପ ରହିଛି। ଏହି ଦ୍ୱୀପ ଗୁଡ଼ିକ ମଧ୍ୟରେ କେତେକ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରିପୂର୍ଣ୍ଣ ଓ ଏଠାରେ ମା କାଳିଜାଇଙ୍କ ଦ୍ୱୀପ ରହିଛି। ମା କାଳିଜାଇ କାହାଣୀ ଓଡ଼ିଶାର ଚିଲିକା ହ୍ରଦ ସହିତ ଜଡ଼ିତ ଏକ ଲୋକକଥା। ଏହି କାହାଣୀ ଅନୁସାରେ, ଏକ ପରିବାର ସୀତାପୁଟିଆ ଗାଁ ଜିଲ୍ଲାରୁ ଆସିଥିଲେ, ଯେଉଁମାନେ ଚିଲିକା ହ୍ରଦକୁ ପାର କରିବାକୁ ଚାହୁଁଥିଲେ। ସେମାନଙ୍କ ମଧ୍ୟରେ ଏକ ଛୋଟ ଝିଅ ଥିଲା, ଯାହାର ନାମ ଥିଲା ଜାଇ। ସେମାନେ ପାର ହେବା ସମୟରେ ହଠାତ୍ ସମୁଦ୍ରର ରୂପଭାଗ ବଦଳିବାରେ ଲାଗିଲା ଓ ଉଦ୍ଧତ ଲହଡ଼ି ଉଠି ଆସିଲା। ସେହି ଲହଡ଼ିରେ ଛୋଟ ଝିଅ ଜାଇ କୁଆଡ଼େ ନିଖୋଜ ହୋଇଗଲା। ଜାଇଙ୍କ ମୃତ୍ୟୁ ପରେ ସେମାନଙ୍କ ପରିବାର ଦୁଃଖିତ ହୋଇ ତାଙ୍କୁ ଶ୍ରଦ୍ଧା ଏବଂ ସମ୍ମାନରେ ପୂଜିବାକୁ ଲାଗିଲେ ଏବଂ ଏ ଜାଇ ମା କାଳିଜାଇ ରୂପେ ହ୍ରଦରେ ବାସ କରନ୍ତି ଓ ନିଜ ଭକ୍ତଙ୍କ ରକ୍ଷା କରିବା ପାଇଁ ଏଠାରେ ବିରାଜମାନ ହୋଇଛନ୍ତି ବୋଲି ଲୋକମାନେ କହିଥାନ୍ତି। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।